କୁହାଯାଉଥିଲା ଭାରତବର୍ଷର ନୂତନ ସୂର୍ଯ୍ୟର ଅଭ୍ୟୁଦୟ ହେବ, ଭାରତବର୍ଷ ଦ୍ରୁତ ଗତିରେ ତାର ଅର୍ଥନୈତିକ ପ୍ରଗତି କରିବ। এইটা ଥିଲା ସ୍ୱର୍ଣ୍ଣିମ କାଳ ବୋଲି କୁଆଡ଼େ କୁହାଯାଉଥିଲା। 2014 ରୁ 2026 12 ବର୍ଷ ବି ଶାସନ କାଳ ହେଇନାହିଁ। 12 ବର୍ଷ ଭିତରେ ଭାରତବର୍ଷର ପ୍ରକୃତ ସ୍ଥିତି କ'ଣ, ଅର୍ଥନୀତିର ସ୍ଥିତି କ'ଣ, କୃଷି କ୍ଷେତ୍ରର ସ୍ଥିତି କ'ଣ, ଶିଳ୍ପ କ୍ଷେତ୍ରର ସ୍ଥିତି କ'ଣ, ବେରୋଜଗାରୀ ସ୍ଥିତି କ'ଣ ଏବଂ ସାମଗ୍ରିକ ଭାବରେ ଭାରତବର୍ଷର ସ୍ଥିତି ଆଜି ବିଶ୍ୱ ଦରବାରରେ କ'ଣ, यार पूर्णांग चित्र आपको प्रदान करने ମୁଁ ଚାହୁଁଛି। ମୁଁ ଆପଣଙ୍କର ଅନୁମତି ଦେଉଛି ଆପଣ ଏ କଥାକୁ ଟିକେ ଧ୍ୟାନର ସହିତ ଶୁଣିବେ ଏବଂ ଆପଣ ଏହାକୁ ମୋତେ ସହଯୋଗ କରିବେ ପୂର୍ଣ୍ଣ ଉପାୟରେ ଆପଣଙ୍କୁ କହିବା ପାଇଁ, ପୂର୍ଣ୍ଣ ବ୍ୟାଖ୍ୟା କରିବା। ଆପଣ ଜାଣିଥିଲେ ନିଜେ ନରେନ୍ଦ୍ର ମୋଦି କହିଥିଲେ ଯେ 70 ବର୍ଷ କାଳ ଭାରତବର୍ଷର ଯେଉଁ କଂଗ୍ରେସ ଶାସନ ସେଟା ଅନ୍ଧାରୀ ଶାସନ ଥିଲା। ଭାରତବର୍ଷର କୌଣସି ପ୍ରଗତି ହେଇନାହିଁ, କିଛି ନିର୍ଦ୍ଦିଷ୍ଟ ପରିବାର କେବଳ ବେନିଫିଟ୍ ପାଇଥିଲେ ବୋଲି କହୁଥିଲେ ବାରମ୍ବାର। କିନ୍ତୁ ସତ୍ୟ କ'ଣ? 70 ବର୍ଷର ଯାହା ଶାସନ ସମୟରେ ଯାହା ହେଇଥିଲା এই 10 ବର୍ଷ ଭିତରେ ସେ ସମସ୍ତ ସମ୍ପତ୍ତିକୁ ବିକ୍ରି କରି ଦିଆଗଲା ଏବଂ ସେ ସମ୍ପତ୍ତିକୁ ମାତ୍ର ଦୁଇଟି ପରିବାରକୁ ବିକ୍ରି କରି ଦିଆଗଲା, ତାହା ହେଲା ଆଦାନୀ ଏବଂ ଆମ୍ବାନୀ। ଏବଂ ସବୁଠାରୁ ବେଶୀ ଲାଭ ନେଇଛନ୍ତି ଆଦାନୀ ପରିବାର। ଭାରତବର୍ଷର ସମସ୍ତ ଜାତୀୟ ସମ୍ପତ୍ତି, ସେ ଆପଣ ଏୟାରପୋର୍ଟ କୁହନ୍ତୁ, ଆପଣ ଫ୍ରେଟ୍ କରିଡର କଥା କୁହନ୍ତୁ, ଆପଣ ଆମର ପୋର୍ଟ କଥା କୁହନ୍ତୁ, ଏ ସମସ୍ତ ତାଙ୍କୁ ଦେଇ ଦିଆଯାଇଛି। ଏହାଫଳରେ ଭାରତବର୍ଷ ପାଇଛି କ'ଣ ନା ଗୋଟିଏ ରାଜନୈତିକ ଦଳ କେବଳ ସବୁ କିଛି ପାଇଛି। ଏହାର ଉତ୍ତର ରଖିବାର ସମୟ ଭାରତବର୍ଷରେ ବର୍ତ୍ତମାନ ଯେଉଁ ଆୟର ଅସଙ୍ଗତି ଦେଖାଯାଉଛି, ଯେଉଁ ସମ୍ପତ୍ତିର ଅସଙ୍ଗତି ଦେଖାଯାଇଛି, ଏହା ଅତ୍ୟନ୍ତ ଉତ୍କଟ ସ୍ତରରେ ପହଞ୍ଚିଛି। ମୋଦି ସରକାରଙ୍କର 11 ବର୍ଷ ଶାସନ କାଳ ଭିତରେ ଭାରତବର୍ଷର ସମୁଦାୟ ଋଣ ପରିମାଣ 11 ଗୁଣା ବୃଦ୍ଧି ପାଇଛି।